ବର୍ଷ ତାଙ୍କ ନାଁ ଶୁଣିକି ମୋ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ଆରମ୍ଭ ହୋଇଥିଲା। ତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଆମ ଦୁଇ ଜଣଙ୍କର ଦେଖା ହୋଇଥିଲା, କଥାବାର୍ତ୍ତା ବି ଆରମ୍ଭ ହୋଇଥିଲା। କଥାବାର୍ତ୍ତା ହେବା ପରେ ଧୀରେ ଧୀରେ ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ହୋଇଯାଇଥିଲୁ। ଦୁଇଜଣ ଦୁଇଜଣଙ୍କର କେୟାର କରିବା ସବୁକିଛି ବଢ଼ି ଚାଲିଥିଲା। ତ ସିଏ ପାସ୍ ଆଉଟ୍ ହେବା ପରେ ମୋ ଥାର୍ଡ଼ ଇୟର୍ରେ ସେ ମୋତେ ପ୍ରପୋଜ୍ କଲେ। ମୁଁ ମୋ ବୋଉଙ୍କୁ କହିବା ପରେ ମୁଁ ତାଙ୍କୁ ହଁ କହିଦେଇଥିଲି। ତା'ପରେ ଆମ ଦୁଇ ଜଣଙ୍କ ଘରେ ବି ଆମେ ଜଣେଇଲୁ। ଘରେ ଜଣେଇବା ପରେ ଆମ ଦୁଇ ଫ୍ୟାମିଲି ବି ବହୁତ ଖୁସି ହେଲେ, ବହୁତ ରାଜି, ମାନେ ବହୁତ ଶୀଘ୍ର ରାଜି ହୋଇଗଲେ ବି। ଆମ ମ୍ୟାରେଜ୍ ଏପ୍ରିଲରେ ଫିକ୍ସ ହୋଇଥିଲା, ମାନେ 2019ରେ ଆମର ମ୍ୟାରେଜ୍ ଏନ୍ଗେଜମେଣ୍ଟ ଦୁଇଟା ହେବାର ଥିଲା। ଏନ୍ଗେଜମେଣ୍ଟର 10 ଦିନ ପୂର୍ବରୁ ମୋ ସହ ଏ ଅଘଟଣ ଘଟିଲା। ରାତିରେ ଶୋଇଥିଲି, ହଁ, ତ ଏ ପ୍ରୋବ୍ଲେମଟା ହେଲା। ତାପରେ ବି ସେ ହସ୍ପିଟାଲରେ ଯିବାଠୁ ଆଜି ଯାଏଁ ବି ତାଙ୍କ ମୁହଁରୁ ମୁଁ ଏଇ ଗୋଟେ କଥା ପାଇଁ ମୋ ରିକଭରି ହେଉଛି, ଯେ ମାନେ ମୋର ତୋ ଉପରେ, ମାନେ ମୋ ନିଜଠୁ ତୋ ଉପରେ ମୋର ବହୁତ ବିଶ୍ୱାସ ଯେ ଆମ ଭଲ ପାଇବା ପାଇଁ ତୁ ଦିନେ ନା ଦିନେ ଛିଡ଼ା ହେବୁ ତୋ ପାଦରେ। ତ ମୁଁ ଆଜି ଯାଏଁ ବସୁଛି, ଧୀରେ ଧୀରେ ମୋ ଗୋଡ଼ ମୁଭମେଣ୍ଟ ବି ହେଉଛି, ଏବେ ମୁଁ ଭଲ ବି ହେଇ ଆସିଲିଣି। ତ ଏତିକି ମୋର ଭଗବାନଙ୍କ ଉପରେ ଯେତିକି ଭରସା, ସେତିକି ମୋ ବାପା ବୋଉ ଆଉ ତାଙ୍କ ଉପରେ ମୋର ସେତିକି ଭରସା କି ମୁଁ ଲାଇଫ୍ରେ ଦିନେ ନା ଦିନେ ସିଓର ଛିଡ଼ା ହେବି ଏମାନଙ୍କ। ମୋ ଭଲ ପାଇବା ତ କଲେଜ ଲାଇଫ୍ରୁ ହିଁ ସ୍ଟାର୍ଟ ହୋଇଯାଇଥିଲା ଆମର, ଯେ ଦୀର୍ଘ 8 ବର୍ଷ ହୋଇଗଲାଣି ଆମର ପ୍ରେମ କାହାଣୀ ଷ୍ଟାର୍ଟ ହୋଇଗଲାଣି। ପ୍ରେମ କାହାଣୀ କହିବାନି, ଭଲ ପାଇବା ହିଁ ଷ୍ଟାର୍ଟ ହୋଇଗଲାଣି ହେଲା କି। ତ ବର୍ତ୍ତମାନ କଥା ହେଲା କି, ମାନେ ଯେଉଁ ଟାଇମ୍ଟା, ମାନେ ଯେଉଁ ଦୁଃଖ ସମୟଟା ଥିଲା, ମାନେ ମୁଁ ଏବେ ଫିଲ୍ କରିପାରୁଛି ସେ ଦୁଃଖ ସମୟ ମାନେ ସରି ସରି ଆସିଲାଣି। ଏବେ ତା ଦେହ ଖରାପ ହୋଇଥିଲା, ସେବେ ବହୁତ ଦୁଃଖୀ ହୋଇଥିଲେ, ମାନେ ମାନେ ପାଖାପାଖି 15-20 ଦିନ ଆମେ ବୁଝି ବି ପାରିନଥିଲେ କ'ଣ ହୋଇଥିଲା, ଖାଲି ଏ ଡକ୍ଟର ସେ ଡକ୍ଟର ଏମିତି ବହୁତ ମାନେ ହୋଇଥିଲେ। ମୁଁ ବି ଯାଇକି ତା ପାଖରେ ସେମିତି ଟାଇମ୍ ସ୍ପେଣ୍ଡ କରିଥିଲି, ସେ ଟାଇମ୍ରେ ତା ପାଖରେ ରହିକି ମାନେ ଡକ୍ଟରମାନଙ୍କ ସହିତ କନସଲ୍ଟ କରିକି କଥାବାର୍ତ୍ତା ଏକା କରିଥିଲି, ସେ ଟାଇମ୍ରେ ବି ରହିଥିଲି ତା ପାଖରେ। ବହୁତ ଦୁଃଖ ସମୟ ଥିଲା ସେ ଟାଇମ୍ରେ ବହୁତ, ତଥାପି ବି ମାନେ ଆମେ ଦୁଇଜଣ ଦୁଇଜଣଙ୍କ ସହ ଯେତେବେଳେ ବି ଆମେ ମାନେ ରହୁ, ସେ ଦୁଃଖ ସମୟରେ ବି ଦୁଇଜଣ ଦୁଇଜଣଙ୍କ ସହିତ ରହି ବହୁତ ଖୁସି ହେଇଛୁ। ଯେତିକି ଖୁସି ମୁଁ ମାନେ ଏବେ ବି ଇମାଜିନ୍ କଲେ ଭାବିପାରୁନି ଯେ ଆମେ ସତରେ କ'ଣ ସେତିକି ଖୁସି ହେଇପାରୁଛୁ ଏତେ ବଡ଼ ଦୁଃଖ ସମୟରେ ବି। ତ ସେତେବେଳେ ସେ ଦୁଃଖ ସମୟ ତ ବହୁତ କିଛି ମାନେ ସରି ଆସିଲାଣି, ଧୀରେ ଧୀରେ ସେ ବହୁତ କିଛି ମାନେ ରିକଭରି ବି କରିଗଲାଣି, ରୋଗ ବି ସେ ରୋଗ ବି ଆଉ ନାହିଁ ବହୁତ ଶୀଘ୍ର। ମୋର ସବୁବେଳେ ଗୋଟିଏ ଭରସା ଅଛି ତା ଉପରେ ବି, ଏବଂ ଭଗବାନଙ୍କ ଉପରେ ବି ଗୋଟିଏ ଭରସା ଅଛି, ସେ ନିଶ୍ଚିତ ନିଶ୍ଚିତ ଭଲ ହୋଇଯିବ। ଆଉ ସେଇ ମାନେ ଭଲ ପାଇବା ଯେଉଁ ମାନେ ଆମ ଭିତରେ ସେବେ ଥିଲା, ଏବେ ବି ସେଇ ଭଲ ପାଇବା ଅଛି, ଆଉ ଆଗକୁ ବି ମଧ୍ୟ ସେ ଭଲ ପାଇବା ରହିବ। ବାସ୍ ଏତିକି ମାନେ ମୋର ଭଗବାନଙ୍କ ପାଖରେ ଏତିକି ମୋର ମାନେ ତାଙ୍କୁ ପ୍ରେୟାର କରୁଛି ଯେ ମାନେ ଶୀଘ୍ର ମାନେ ସେ ଭଲ ହୋଇଯାଉ, ଭଲ ତ ହୋଇଯିବ ନିଶ୍ଚିତ, ବାସ୍ ଶୀଘ୍ର ଟିକେ ଭଲ ହୋଇଯାଉ। ଆଉ ଆମର ସିଚୁଏସନ୍ ବହୁତ ଶୀଘ୍ର ମାନେ ବଦଳି ବି ଗଲାଣି, ବହୁତ ଖୁସିରେ ବି ଆମେ ଏବେ ଅଛୁ, ଆଉ ବହୁତ ଶୀଘ୍ର ସେ ଭଲ ହୋଇଯିବ ଏବଂ ଆମେ ଖୁସିରେ ଜୀବନଯାପନ କରିବୁ।